ସେହି ବଡ଼ ଖବର ୟୁକ୍ରେନ୍ ଏୟାର ଡିଫେନ୍ସ ନଷ୍ଟ ୟୁକ୍ରେନ୍ର ଏୟାର ଡିଫେନ୍ସ ନଷ୍ଟ ହୋଇସାରିଲାଣି ତେବେ ଦେଖିବା କି ରଷିଆ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ରଷିଆର ଦାବି ୟୁକ୍ରେନ୍ ଉପରେ ରଷିଆ ସେନାର ଆଟାକ୍ ପାଲଟା ଆକ୍ରମଣ କରିଛି ୟୁକ୍ରେନ୍ ରଷିଆର ପାଞ୍ଚଟି ଯୁଦ୍ଧ ବିମାନ ଖସାଇଛି ୟୁକ୍ରେନ୍ ରଷିଆର ଏକ ହେଲିକପ୍ଟରକୁ ଖସାଇଛି ୟୁକ୍ରେନ୍ ଏନେଇ ଦାବି କରିଛି ୟୁକ୍ରେନ୍ ରଷିଆ ୟୁକ୍ରେନ୍ ଭିତରେ ଯୁଦ୍ଧ ଆରମ୍ଭ ହୋଇଯାଇଛି ରଷିଆ ୟୁକ୍ରେନ୍ ଭିତରେ ଆରମ୍ଭ ହୋଇଛି ଯୁଦ୍ଧ ୟୁକ୍ରେନ୍ ଉପରେ ରଷିଆର ଘନ ଘନ ଆକ୍ରମଣ ରାଜଧାନୀ କିଭ୍ ସମେତ 13 ସହରରେ ଆକ୍ରମଣ ମାନବବିହୀନ ଡ୍ରୋନ୍ ଜରିଆରେ ମିସାଇଲ୍ ମାଡ଼ କରାଯାଇଛି ତେବେ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରୁଛି ରଷିଆ ରଷିଆର ତିନି ସେନାବାହିନୀ ପକ୍ଷରୁ ଗୁଳି ଗୋଳା ବର୍ଷଣ ୟୁକ୍ରେନ୍ର ତିନି ପଟୁ ଘେରି ଆକ୍ରମଣ କରୁଛି ରଷିଆ ୟୁକ୍ରେନ୍ ପକ୍ଷରୁ ପ୍ରତି ଆକ୍ରମଣ ଆରମ୍ଭ ହୋଇଛି ୟୁକ୍ରେନ୍ ସୈନ୍ୟଙ୍କୁ ଆତ୍ମସମର୍ପଣ ପାଇଁ ପୁଟିନ୍ଙ୍କ ନିର୍ଦ୍ଦେଶ ଆକ୍ରମଣରୁ ଓହରି ଆସିବାକୁ ରଷିଆକୁ ଆମେରିକାର ମଧ୍ୟ ଚେତାବନୀ ୟୁକ୍ରେନ୍ର ଯାହା ବି କ୍ଷତି ହେବ ରଷିଆ ଦାୟୀ ରହିବ ବୋଲି ବିଡେନ୍ କହିଛନ୍ତି ଯୁଦ୍ଧ ଆରମ୍ଭ ହୋଇଯାଇଛି ଯେଭଳି ଭାବରେ ଗୁଳି ଗୋଳା ବର୍ଷଣ ହୋଇଛି ଅନ୍ୟପଟେ ଦେଖିବା କି ଆମେରିକା ମଧ୍ୟ ପୂରାପୂରି ପ୍ରସ୍ତୁତ ରହିଛି ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଆଲୋଚନା କରିବାକୁ ବୀରେନ୍ଦ୍ର ବସ୍ତେ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖନ୍ତୁ ୟୁକ୍ରେନ୍ ଏବଂ ରଷିଆ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି ଏବଂ ବଡ଼ କଥା ହେଉଛି କି ୟୁକ୍ରେନ୍ର ଯାହା କ୍ଷତି ହେବ ରଷିଆ ଦାୟୀ ବୋଲି ବିଡେନ୍ କହିଛନ୍ତି ବର୍ତ୍ତମାନର ସ୍ଥିତିକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ ଦେଖନ୍ତୁ ମୋତେ ଯାହା ମୋର ଯେତେ ଦୂର ମୋତେ ଲାଗୁଛି କି ରଷିଆର ଏଇଟା ତାର ଯୋଉ ଏମ୍ ଅଛି କି ୟୁକ୍ରେନ୍କୁ କୌଣସି ସ୍ଥିତିରେ ବି ସେ ନାଟୋରେ ସାମିଲ କରିବାକୁ ଦେବ ନାହିଁ ତେଣୁ ସେଇଟାକୁ କେମିତି ହେଲେ ସେ ଏଗ୍ରିମେଣ୍ଟ କରାଇବ ଯୋଉଥିରେ କି ଆମେରିକା ଆଉ ଅନ୍ୟ ନାଟୋ ଦେଶ ୟୁରୋପିଆନ୍ କଣ୍ଟ୍ରି ସବୁ ସେଠାକୁ ରାଜି ହେବେ ତାହା ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ଥ୍ରୁରେ ୟୁନାଇଟେଡ୍ ନେସନ୍ ଥ୍ରୁରେ ସେଟା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସେଟା ନ ହୋଇଛି ତା ଏମ୍ ସେ ତାପରେ ଆକ୍ରମଣ କରି ତାକୁ ଅଧିକାର କରିବ କିନ୍ତୁ ବର୍ତ୍ତମାନ ପ୍ରଥମ ଷ୍ଟେଜରେ ମୁଁ ଯାହା ଭାବୁଛି ସେ ଡୋନବାସ୍ କେରିଆ ପର୍ଯ୍ୟନ୍ତ ହିଁ କେବଳ ଆକ୍ରମଣ କରିବ ଡୋନବାସ୍ କେରିଆକୁ ସେଥିରେ ଯୋଉ ଦୁଇଟା ବଡ ସହର ଅଛି ଡୋନାସ୍ ଆଣ୍ଡ ଲୋହାନ୍ସ ଏଇ ଦୁଇଟାକୁ ଅଲରେଡି ସେ ଡିକ୍ଲେୟାର କରିସାରିଛି ଇଣ୍ଡିପେଣ୍ଡେଣ୍ଟ ବୋଲିକିରି ତେଣୁ ତାକୁ ଆକ୍ଚୁଆଲି ଗ୍ରାଉଣ୍ଡରେ ତାଙ୍କୁ ଇଣ୍ଡିପେଣ୍ଡେନ୍ସ ଦେବ ସେ ତେଣୁ ସେ ପର୍ଯ୍ୟନ୍ତ ସେ ଆକ୍ରମଣ କରି ତାଙ୍କୁ ୟୁକ୍ରେନିଆନ୍ ଫୋର୍ସେସକୁ ସେ ସେଠୁ ବିତାଡ଼ିତ କରିକରି ଘରେ ପଚେଇଦେବ ଏଣ୍ଟାୟାର ୟୁକ୍ରେନ୍କୁ ସେ ହୁଏତ ପୁରା କମ୍ପ୍ଲିଟ୍ ଅକୁପାଇ ନ କରିପାରେ ତେଣୁ ସେତିକି ହେଇଗଲେ ବି ତାଙ୍କର ଯେତିକି ଦୁଇଟା ଯୋଉ ବଡ ସହର ଡୋନବାସ୍ ଏରିଆ ରିଜିନ୍ ଯୋଉଟା ଇଷ୍ଟର୍ନ ୟୁକ୍ରେନ୍ ଯୋଉଟା କୁହାଯାଏ ତାକୁ ଯଦି ଫ୍ରି କରିଦେଲା କି ଫ୍ରିଡମ୍ କରିଦେଲା କି ରଷିଆ ସାଙ୍ଗେ ମିଶେଇଦେଲା ତେଣୁ ତାର ବୋଧେ ଟିକେ ଭ୍ଲାଡିମିର ପୁତିନ୍ ଯୋଉ ପ୍ରେସିଡେଣ୍ଟ ହେଲା ତାଙ୍କର ଆଗ ଟିକେ ବୋଧେ ମିଶିବ ଆପଣ ଦେଖନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଯୁଦ୍ଧ ଆରମ୍ଭ ହେଇଗଲାଣି ଏବଂ ଦେଖିବା କି ପ୍ରବଳ ଗୁଳି ଗୋଳା ବର୍ଷଣ ମଧ୍ୟ ହେଲାଣି ଏହାରି ଭିତରେ ଆମେରିକା ମଧ୍ୟ ନିଶ୍ଚିତ ଭାବରେ ଆକ୍ରମଣ କରିପାରିବେ କି ଏବଂ ଆମେରିକା ନିଶ୍ଚିତ ଭାବରେ ବିଡେନ୍ ମଧ୍ୟ ବାରମ୍ବାର ଚେତାବନୀ ଦେଉଛନ୍ତି କଣ ଆଭିମୁଖ୍ୟ ରହିଛି ତା ଉପରେ ମଧ୍ୟ ନଜର ଆପଣ କିଭଳି ଦେଖୁଛନ୍ତି ମୋତେ ଲାଗୁଛି ଆମେରିକା ଡାଇରେକ୍ଟଲି ଇନଭଲ୍ଭ ହବ ନାହିଁ ଏଥିରେ କି ନାଟୋ କେବେ ଇନଭଲ୍ଭ ହବା କଥା ନୁହେଁ ଲିଗାଲି ସେମାନେ ଇନଭଲ୍ଭ ହେବା କଥା ନାହିଁ କାରଣ ୟୁକ୍ରେନ୍ ଏପର୍ଯ୍ୟନ୍ତ